ସକାଳୁ ଉଠିକି ମୁଁ ଟିକେ ଫୁଲ ତୋଳିବା ପାଇଁ ଗଲି। ଏଇଠି ମୁଁ ଗୋଟେ ଗଛରେ 2ଟା କଲର୍ ଫୁଲ ଦେଖିଲି। ଏଇଟା ପରା କଳିଯୁଗ, ଏଇଠି ଏମିତି ଦୃଶ୍ୟ ଦେଖିବାକୁ ମିଳିବ। ତାପରେ ଏଇଠି ମୁଁ ଫୁଲ ତୋଳିକି, ଏଇଟା ଆମ ବାଡ଼ି ଗଛ ଥିଲା। ଏଇଠି ମୁଁ ଫୁଲ ତୋଳି ସାରିଲା ପରେ ଆସିକି ଟିକେ ଫ୍ରେଶ୍ ହେଇକି ପୂଜା କରିବା ପାଇଁ ଗଲି। ଏଇଠି ମୋ ଜଗାକୁ ମୁଁ ଫୁଲ ଦେଇକି ବହୁତ ସୁନ୍ଦର ଭାବେ ସଜେଇଥିଲି। ଖାଲି ମୋ ଜଗାକୁ ନୁହଁ, ଅନ୍ୟ ଦେବତାମାନଙ୍କୁ ବି ଏମିତି ସଜେଇ ଦେଇଥିଲି। ତାପରେ ଏଇଠି ମୋ ଲକ୍ଷ୍ମୀ ମା'ଙ୍କୁ ସବୁ ପ୍ରକାରର ମନ୍ଦାର ଦେଇକି, ସବୁ କଲର୍ର ମନ୍ଦାର ଦେଇକି ମୁଁ ପୂଜା କରିଦେଇଥିଲି। ଏଇଟା ଆମର ଟେମ୍ପୋରାରୀ ଠାକୁର ଘର, ପରମାନେଣ୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଜଲ୍ଦି ହେବାର ଅଛି, ପ୍ଲାନିଂ ଚାଲିଛି। ମୋ ଜଗା ଏଇଠି କେତେ ସୁନ୍ଦର ଦିଶୁଛି, ତାକୁ ଦେଖିଲେ ମୋର କ'ଣ ନଜର ଫେରୁଛି, ତାକୁ ମୋତେ ସେମିତି ଦେଖିବା ପାଇଁ ଇଚ୍ଛା ହେଉଛି। ତାପରେ ଏଇଠି ପୂଜା କରିସାରିଲା ପରେ ମୁଁ ଟିକେ ମୋ ଜଗା ସହିତ ଫଟୋ ଭିଡ଼ିଓ ଉଠାଇ ଦେଇଥିଲି। ତାପରେ ଏଇଠି ମୁଁ କ୍ଷୀର ସହିତ ମୁଢ଼ି ଖାଇ ଦେଇଥିଲି। ଖାଇଲା ବେଳେ ଟିକେ ଭିଡ଼ିଓ କରିଥିଲି, ସେପଟେ ମୋ ନଣନ୍ଦ ଦିଅର ଦେଖିକି ହସୁଥିଲେ। ତାପରେ ଏଇଠି ମୁଁ ଉଠିକି ରେଡ଼ି ହେଇଗଲି ଖାଇସାରିଲା ପରେ ଡ୍ୟୁଟି ଯିବା ପାଇଁ। ଏଇଠି ମୁଁ ଡ୍ରେସ୍ଟା ପିନ୍ଧିଦେଇଥିଲି, କାରଣ ବର୍ଷା ଦିନ ରେନକୋଟ୍ ପିନ୍ଧିଲେ ବି ଭିଜି ଯାଉଛି, ସେଥିପାଇଁ ଡ୍ରେସ୍ ପିନ୍ଧିଥିଲି। ଏଇଟା ମୋର ଡ୍ୟୁଟି ଯିବାର ସଡ଼କ। ଗଲାବେଳେ ବାଟରେ ପଡ଼େ ରେଳ ଫାଟକ। ସିଏ ରେଳ ଫାଟକରେ କିଛି ନାହିଁ, ଅଖା ନାହିଁ କି ବିରି ନାହିଁ, ଦେଖନ୍ତୁ ଫାଟକ ନାହିଁ। ତାପରେ ଏଇଟା ଥିଲା ଆମର ଯେବେ ପ୍ରଥମେ ମୁଁ ଗଭର୍ଣ୍ଣମେଣ୍ଟରେ ଏଜ୍ ଏ ଷ୍ଟାଫ୍ ନର୍ସ ମୁଁ ଜଏନ୍ କରିଥିଲି। ଷ୍ଟାଫ୍ ନର୍ସ ନୁହେଁ ତ, ଆମ ଡେଜିଗ୍ନେସନ୍ ନର୍ସିଂ ଅଫିସର। ଯେବେ ମୁଁ ଜଏନ୍ କରିଥିଲି, ଏଇଠି ଏଇ PSରେ ମୋର ଫାଷ୍ଟ ଜଏନିଂ ଥିଲା। ସବୁବେଳେ ସମସ୍ତଙ୍କ ଜୀବନର ପ୍ରଥମ, ସବୁବେଳେ ପ୍ରଥମ। ମୁଁ ଯେବେ ବି ସେଠିକି ଯାଏ ମୋତେ ବହୁତ ଖୁସି ଲାଗେ। ଏଇଟା ମୋର ଯେଉଁ ସେକ୍ଟର ଥିଲା, ଏଇଠି ସେକ୍ଟର ମିଟିଂ ହୁଏ। ମୁଁ ପ୍ରତି ଶନିବାର ଯାଏ, ଯଦିଓ ମୁଁ ସବୁବେଳେ କ୍ଲିପ୍ ନେଇପାରିନି। ଆଜି ଯେହେତୁ ଅଲଗା ଷ୍ଟାଫ୍ ମାନେ ବହୁତ ଥିଲେ, ସେଥିପାଇଁ ମୋତେ ଟିକେ ଫାଙ୍କା ମିଳିଥିଲା, ମୁଁ ଟିକେ କ୍ଲିପ୍ ନେଇଯାଇଥିଲି। ଏଇଟା ଆମର ନୂଆ ବିଲ୍ଡିଂ ହେଇସାରିଛି, କାମ ହ୍ୟାଣ୍ଡ ଓଭର୍ ହେଇନି। ଏଇଟା ଆମର ପୁରୁଣା ବିଲ୍ଡିଂ, ଯେଉଁଠି ମୁଁ ସବୁବେଳେ ଫାଷ୍ଟ ଯେବେ ଜଏନ୍ କରିଥିଲି ଯାଏ ଡ୍ୟୁଟି କରିବା ପାଇଁ। ହେଲେ କ'ଣ କରିବା, ଗଭର୍ଣ୍ଣମେଣ୍ଟ ପ୍ରେସର୍ ଦେଇକି ଆମକୁ ମାନେ ନର୍ସିଂ ଅଫିସରରୁ କମ୍ୟୁନିଟି ହେଲ୍ଥ ନର୍ସିଂ ଅଫିସର ବନେଇଥିଲା। ସେବେ ଫିଲ୍ଡ ଚାଲିଛି। ଏଇଠି ଆମର ଆଶାମାନଙ୍କର ସେକ୍ଟର ମିଟିଂ ଥିଲା। ୟା ପୂର୍ବରୁ ଗୋଟେ ଛୋଟ କ୍ୟୁଟ୍ ଛୁଆଟେ ଆସିଥିଲା, ତା'ର ଟିକେ ଭିଡ଼ିଓ ମୁଁ ନେଇଯାଇଥିଲି। ତାପରେ ଆଶାମାନେ ଏଇଠି ମିଟିଂ କରୁଛନ୍ତି। ମିଟିଂରୁ ଫେରିଲା ବେଳେ ଟିକେ ଫଳ ଦୋକାନ ଯାଇଥିଲି, କାରଣ ମା' ଆଜି ତାଙ୍କ ବାପ ଘରକୁ ଯିବାର ଥିଲା। ଆଜି ଶନିବାର ଥିଲା, ଖାଇକି ଟିକେ ଶୋଇପଡ଼ିଥିଲି, ଟିକେ ଫଳ ନେଇ ଆସିଥିଲି। ସନ୍ଧ୍ୟା ଏଇଠି ଆଳତି କରିଦେଇଥିଲି, ଝୁଣା ଦେଇଥିଲି। ଏଇଠି ଆଉ ମଝିର କିଛି ଭିଡ଼ିଓର କ୍ଲିପ୍ ମୁଁ ନେଇପାରିଲିନି, ଆସିଲା ପରେ ଘରର କିଛି କାମ ବି ରହିଯାଉଛି। ସବୁବେଳେ ତ ପସିବୁଲ୍ ହେବନି ସବୁ ଭିଡ଼ିଓ କ୍ୟାପଚର୍ କରିବା, ଯେହେତୁ ଶ୍ୱଶୁର ଘରେ ରହୁଛି, ମୋର ବି କିଛି ରେସ୍ପନ୍ସିବୁଲ୍ ରହୁଛି। ଏମିତି ମା' ମୋତେ କିଛି ସେମିତି କାମ କରିବା ପାଇଁ ଦିଅନ୍ତିନି, ହେଲେ ବି ନିଜର ଗୋଟେ ଇଏ ଥିବ, ସବୁ କ୍ଲିକ୍ ସୁଟ୍ କରିବେନି। ତାପରେ ଏଇଠି ସନ୍ଧ୍ୟା ଆଳତି ଦେଇଥିଲି। ମା' ତ ମାମୁଁଙ୍କ ଘରକୁ ପଳେଇଥିଲେ, ଏକା ବି ଭଲ ଲାଗୁନଥିଲା। ସନ୍ଧ୍ୟା ଆଳତି ପରେ ଏଇଠି ରାତିରେ ଟିକେ ତାଙ୍କ ପାଇଁ ତରକାରୀ, ସେ ଫୋନ୍ କରିକି ପଚାରିଲି କ'ଣ କରିବି, କହିଲେ ମୋର ଟିକେ ବରା ତରକାରୀ ଖାଇବା ପାଇଁ ଇଚ୍ଛା ହେଉଛି। ଯେହେତୁ ମୁଁ ଡାଲି ଭିଜେଇ ନଥିଲି ବରା କରିବା ପାଇଁ, ମାର୍କେଟରୁ ବରା ନେଇ ଆସିଥିଲି। ଆଣିକି ଏଇଠି ମୁଁ ବରା ତରକାରୀ କରିଦେଇ। ଯଦି ଆପଣମାନଙ୍କୁ ରେସିପି ଦରକାର ମୋତେ ମେସେଜ୍ କଲେ ମୁଁ ରେସିପିଟା ସେୟାର କରିବି। ଏଇଠି ଗରମ ମସଲା 2 ଟଙ୍କିଆ, ରୁଚିର ଗରମ ମସଲା କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋର ତ ସ୍ପେସିଆଲି ବହୁତ ସେଇଟା ମୋତେ ଭଲ ଲାଗେ। ମୁଁ ଯେବେ ବି ଚିକେନ୍ ହେଉ ଯାହା ହେଉ ରୋଷେଇ କରେ, ମୋତେ 2 ଟଙ୍କିଆ ଗରମ ମସଲା ଭଲ ଲାଗେ। ମୁଁ ସବୁବେଳେ ଘରେ କୁହେ, ମା' ଆମ ପାଇଁ 2 ଟଙ୍କିଆ ଗରମ ମସଲା ଆଣିବା। ମା' ସବୁବେଳେ ହସିଲେ, ତ 2 ଟଙ୍କିଆ କ'ଣ ଦରକାର, ବଡ଼ ପ୍ୟାକେଟ୍ ଆଣିଲେ ହେବନି ନା, ମୋତେ ତା'ର ସ୍ମେଲ୍ଟା ଭଲ ଲାଗେ। ତାପରେ ଏଇଠି ମୁଁ କ୍ଷୀର ବସାଇ ଦେଇଥିଲି, ଯେହେତୁ ଆମର ଗାଈ ଅଛି, ସବୁବେଳେ କ୍ଷୀର ଆସେ, ସେଥିପାଇଁ ବସାଇ ଦେଇଥିଲି। ତାପରେ ରହୁଛି, ଜୟ ଜଗନ୍ନାଥ।